ଓଡ଼ିଶା ସମାଚାରକୁ ସ୍ୱାଗତ। ଭାରତର ସୀମାନ୍ତ ଅଞ୍ଚଳରେ ରାସ୍ତା କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଲଦଖ ସୀମାରେ ଲାଗିଥିବା ଉତ୍ତେଜନା ପରେ ବି ନିଜ ଜୀବନକୁ ବାଜି ଲଗାଇ କାମ କରୁଥିବା ଶ୍ରମିକମାନଙ୍କୁ କେନ୍ଦ୍ର ସରକାର 100% 170% ଟଙ୍କାର ଭତ୍ତା ରେଷ୍ଟ ଆଲୋଏନ୍ସ ବୃଦ୍ଧି କରାଯାଇଛି। ଓଡ଼ିଶା ସମାଚାରକୁ ସ୍ୱାଗତ। ମହାମାରୀ କରୋନା ପାଇଁ ଭଦ୍ରକ ସମେତ 10 ଜିଲ୍ଲାରେ ଶନିବାର ଓ ରବିବାର ସହର ବନ୍ଦ ରହୁଥିବା ବେଳେ ଆଜି ଭଦ୍ରକ ଜିଲ୍ଲାର ଅଗ୍ରଣୀ ସଂଗଠନ ବିଏସ୍ଏସ୍ର ସଦସ୍ୟମାନେ ସହରର ବିଭିନ୍ନ ଦୋକାନ ବଜାର, ଏଟିଏମ୍, ମନ୍ଦିର ବୁଲି ବୁଲି ସାନିଟାଇଜ୍ କରିଥିଲେ। ମହାମାରୀ କରୋନା ଯେପରି ଦିନକୁ ଦିନ ବଢ଼ି ଚାଲିଛି, ତାଠୁ ରକ୍ଷା ପାଇବା ପାଇଁ ସହରକୁ ସାନିଟାଇଜ୍ କରି କରୋନାଠୁ ଲୋକମାନଙ୍କଠୁ ଦୂରେଇବା, ଏହା ବିଏସ୍ଏସ୍ ସଂଗଠନ ସଦସ୍ୟମାନେ କହିଛନ୍ତି। ଭଦ୍ରକରୁ ପ୍ରତିନିଧି କମଲ ଲୋଚନ ପଣ୍ଡା, ଓଡ଼ିଶା ସମାଚାର।